ମାତା ସାବିତ୍ରୀବାଈ ଫୁଲେ କିଏ? ତାଙ୍କର ଜନ୍ମ, ବାଲ୍ୟକାଳ, ନାରୀ ଶିକ୍ଷା ଏବଂ ସମାଜ ପ୍ରତି ତାଙ୍କର ଅବଦାନ କ'ଣ? ଭାରତର ସାମାଜିକ ଓ ଶିକ୍ଷା ଇତିହାସରେ ମାତା ସାବିତ୍ରୀବାଈ ଫୁଲେଙ୍କ ନାମ ସୁବର୍ଣ୍ଣ ଅକ୍ଷରରେ ଲିଖିତ ହୋଇ ରହିଛି। ସେ ଭାରତର ପ୍ରଥମ ମହିଳା ଶିକ୍ଷିକା, ଜଣେ ମହାନ ସମାଜ ସଂସ୍କାରକ, କବୟିତ୍ରୀ ଏବଂ ନାରୀ ଶିକ୍ଷା ଆନ୍ଦୋଳନର ଅଗ୍ରଦୂତ ଥିଲେ। ଆଜି ଭାରତରେ ନାରୀମାନେ ଶିକ୍ଷା, ବିଜ୍ଞାନ, ସାହିତ୍ୟ, ରାଜନୀତି ଓ ବିଭିନ୍ନ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚି ପାରୁଛନ୍ତି, କାରଣ ତାହାର ମୂଳରେ ସାବିତ୍ରୀବାଈ ଫୁଲେଙ୍କ ପରି ମହାନ ବ୍ୟକ୍ତିତ୍ୱଙ୍କ ଅବଦାନ ରହିଛି। ସାବିତ୍ରୀବାଈ ଫୁଲେଙ୍କ ଜନ୍ମ ଜାନୁଆରୀ 1831 ମସିହାରେ ମହାରାଷ୍ଟ୍ରର ନାଇଗାଁ ଗ୍ରାମରେ ହୋଇଥିଲା। ସେ ଏକ ସାଧାରଣ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେହି ସମୟରେ ଭାରତୀୟ ସମାଜରେ ମହିଳାମାନଙ୍କ ପାଇଁ ଶିକ୍ଷାର ସୁଯୋଗ ନଥିଲା। ଝିଅମାନଙ୍କୁ ପଢ଼ାଇବା ପାପ ବୋଲି ମନା କରାଯାଉଥିଲା। ଏପରି ପରିସ୍ଥିତିରେ ସାବିତ୍ରୀବାଈଙ୍କ ବାଲ୍ୟକାଳ କଟିଥିଲା। ମାତ୍ର 9 ବର୍ଷ ବୟସରେ ତାଙ୍କର ବିବାହ ଜ୍ୟୋତିରାଓ ଫୁଲେଙ୍କ ସହ ହୋଇଥିଲା। ବିବାହ ସମୟରେ ସେ ନିରକ୍ଷର ଥିଲେ, କିନ୍ତୁ ଜ୍ୟୋତିରାଓ ଫୁଲେ ଶିକ୍ଷାର ମହତ୍ତ୍ୱ ବୁଝି ସାବିତ୍ରୀବାଈଙ୍କୁ ପଢ଼ାଇବା ଆରମ୍ଭ କରିଥିଲେ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ପରିଶ୍ରମ ଦ୍ୱାରା ସେ ଶିକ୍ଷିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଭାରତର ପ୍ରଥମ ମହିଳା ଶିକ୍ଷିକା ଭାବେ ପରିଚିତ ହୋଇଥିଲେ। 1848 ମସିହାରେ ସାବିତ୍ରୀବାଈ ଏବଂ ଜ୍ୟୋତିରାଓ ଫୁଲେ ପୁନେରେ ଝିଅମାନଙ୍କ ପାଇଁ ପ୍ରଥମ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେହି ସମୟରେ ଏହା ଏକ ବିପ୍ଳବାତ୍ମକ ପଦକ୍ଷେପ ଥିଲା। ଅନେକ ଲୋକ ତାଙ୍କ କାର୍ଯ୍ୟର ବିରୋଧ କରିଥିଲେ। ବିଦ୍ୟାଳୟକୁ ଯିବା ସମୟରେ ଲୋକମାନେ ତାଙ୍କ ଉପରକୁ କାଦୁଅ, ଗୋବର ଓ ପଥର ଫିଙ୍ଗୁଥିଲେ, କିନ୍ତୁ ସେ କେବେ ହାର ମାନିନଥିଲେ। ସମସ୍ତ ବାଧା ବିପତ୍ତିକୁ ଅତିକ୍ରମ କରି ସେ ନାରୀ ଶିକ୍ଷାର ଆଲୋକକୁ ସମାଜରେ ପ୍ରସାରିତ କରିଥିଲେ। ସାବିତ୍ରୀବାଈ ଫୁଲେ କେବଳ ନାରୀ ଶିକ୍ଷାରେ ସୀମିତ ରହିନଥିଲେ, ସେ ଦଳିତ, ଶୋଷିତ ଏବଂ ଅବହେଳିତ ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ କାମ କରିଥିଲେ। ସେ ଅସ୍ପୃଶ୍ୟତା, ବାଲ୍ୟ ବିବାହ, ଜାତିଭେଦ ଓ ନାରୀ ନିର୍ଯାତନାର ବିରୁଦ୍ଧରେ ଦୃଢ଼ ସ୍ୱର ଉଠାଇଥିଲେ। ବିଧବା ମହିଳାମାନଙ୍କ ପାଇଁ ଆଶ୍ରୟ ଓ ସହାୟତାର ବ୍ୟବସ୍ଥା କରି ସେ ମାନବତାର ଏକ ଉଜ୍ଜ୍ୱଳ ଉଦାହରଣ ସୃଷ୍ଟି କରିଥିଲେ। ସେ ଜଣେ କବୟିତ୍ରୀ ମଧ୍ୟ ଥିଲେ। ତାଙ୍କର କବିତା ଓ ଲେଖା ମାଧ୍ୟମରେ ସେ ଶିକ୍ଷା, ସମାନତା ଓ ସାମାଜିକ ସଚେତନତାର ସନ୍ଦେଶ ପ୍ରଚାର କରୁଥିଲେ। ତାଙ୍କ ଜୀବନ ଆମକୁ ଶିଖାଏ ଯେ ଜ୍ଞାନ, ସାହସ ଓ ସଂକଳ୍ପ ଦ୍ୱାରା ସମାଜରେ ବଡ଼ ପରିବର୍ତ୍ତନ ଆଣିହେବ। 1897 ମସିହାରେ ପ୍ଲେଗ୍ ରୋଗୀମାନଙ୍କ ସେବା କରୁଥିବା ସମୟରେ ସେ ନିଜେ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ 10 ମାର୍ଚ୍ଚ 1897ରେ ତାଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ ତାଙ୍କର ଚିନ୍ତାଧାରା ଓ ସଂଘର୍ଷ ଆଜି ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇ ଆସୁଛି। ମାତା ସାବିତ୍ରୀବାଈ ଫୁଲେ ଭାରତୀୟ ନାରୀ ଶିକ୍ଷାର ଜନନୀ ଭାବେ ସମ୍ମାନିତ। ତାଙ୍କର ଜୀବନ ଓ କାର୍ଯ୍ୟ ଆମକୁ ସମାନତା, ଶିକ୍ଷା ଓ ମାନବତାର ମୂଲ୍ୟ ବୁଝାଇଥାଏ। ତାଙ୍କର ଅବଦାନ ଭାରତୀୟ ଇତିହାସରେ ସଦା ସ୍ମରଣୀୟ ହୋଇ ରହିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।